ଆଜି ସକାଳୁ ସକାଳୁ କାହା ମୁହଁ ଯାଇକି ଉଠିଥିଲି କେଜାଣି ଏତେ ସାରା ଖାଇବା ଆଉ ଏତେ ସାରା ଜିନିଷ ମିଳିବ ବୋଲି ଜାଣିନଥିଲି। ଆଉ ଗୋଟେ ଦିନ ପରେ ମମ୍ମି ଆମକୁ ଛାଡ଼ି ଓଡ଼ିଶା ପଳାଇବେ ବୋଲି ଆଜି ଟିକେ ବାହାରୁ ବିରିୟାନୀ ଅର୍ଡ଼ର କରିଥିଲୁ। ଆଉ ମୁଁ ବିରିୟାନୀ ଅପେକ୍ଷା କରି କରି ବାଲକୋନିରେ ଏପଟ ସେପଟ ହେଉଥିଲି, ତା ମଝିରେ ଇଏ ଦୁଇ ଜଣ ଆସିକି ପହଞ୍ଚି ଯାଇଥିଲେ। ଗୋଟେ ପିଲା 6 ମାସ ହେଲାଣି ଯାଇଥିଲା ଯେ ଓଡ଼ିଶା, ଆଜି ଫେରୁଛି। ତ 2 ଜଣ ଯାକ ଆସିକି ଘରେ ପହଞ୍ଚିଗଲେ, ତା ଭିତରେ ବିରିୟାନୀ ବି ଆସିକି ପହଞ୍ଚି ଯାଇଥିଲା। ଆଉ ସମସ୍ତେ ଫ୍ରେଶ୍ ହେଲା ପରେ ଆମେ ଲଞ୍ଚ କରିବାକୁ ବସି ଯାଇଥିଲୁ। ଆଉ ଲଞ୍ଚରେ ଦେଖନ୍ତୁ ଆଜି ଆମର କେତେ ସାରା ଖାଇବା ପିଇବା ଥିଲା। ଆଉ ରୁମାଲି ରୋଟି ମଧ୍ୟ ଥିଲା। ଦେଖନ୍ତୁ ଇଏ କେମିତି ତାଙ୍କର ରୁମାଲି ରୋଟିକି ଧରି ତା ସାଙ୍ଗରେ ଖେଳୁଛନ୍ତି। ସମସ୍ତେ ଲଞ୍ଚ କରିସାରିଲା ପରେ ଏ ସମସ୍ତେ ମିଶିକି ଟିକେ ବାଲକୋନିରେ ତାଙ୍କର ଗପସପ ଆରମ୍ଭ କରିଦେଇଥିଲେ। ତାପରେ ଆମେ ଆସିଗଲୁ ଦେଖିବାକୁ ଯେ ଓଡ଼ିଶାରୁ ଆମ ପାଇଁ ସବୁ କ'ଣ ଆସିଛି। ତ ଧୀରେ ଧୀରେ ସେ ତାର ବ୍ୟାଗ୍ ଖୋଲିବାରେ ଲାଗିଲା। ଆଉ ଆମେ ସବୁ ଦେଖିବାରେ ଲାଗିଲୁ ଯେ କ'ଣ ଆସିଛି ଓଡ଼ିଶାରୁ। ଯାହା ଅଳ୍ପ ବହୁତ ହଉ ତାର ନେଇକି ଆସିଥିଲା। ଆଉ ମୁଁ ଯାହା ସବୁ ଜିନିଷ କହିଥିଲି ସେସବୁ ମୋ ପାଇଁ ଆସିଯାଇଥିଲା। ମିକ୍ସଚର ଆଉ ତା ସହିତ କିଛି ମସଲା, ବଡ଼ି ନହେଲେ ତ ଆମର ହେଉନି ଓଡ଼ିଆମାନଙ୍କର, ଯାହା ବି ହେଲେ ଆମକୁ ବଡ଼ିଟା ଦରକାର। କିନ୍ତୁ ସବୁଠୁ ମେନ୍ ଜିନିଷ ହେଲା ଯେ ମୁଁ ତାକୁ କହିଥିଲି ପୋଟଳ ଆଣିବାକୁ। ଭୁବନେଶ୍ୱରରୁ ବାପା ପୋଟଳ କିଣିକି ତା ହାତରେ ପଠାଇ ଦେଇଥିଲେ, କିନ୍ତୁ ପୋଟଳ ତ ନେଇକି ଆସିଲା, କିନ୍ତୁ ଆସିଲା ବେଳକୁ ବସ୍ରେ ଛାଡ଼ିକି ପଳେଇ ଆସିଲା। ବସ୍ରେ ଓହ୍ଲେଇଲା ବେଳକୁ ପୋଟଳ ଆଣିବା କଥା ଟୋଟାଲ ଦିମାଗରୁ ଭୁଲି ହିଁ ଗଲା। ମୋର ଯେଉଁ ପୋଟଳ ଖାଇବାର ଆଶାଟା ଥିଲା ସେ ଆଶାଟା ଆଶାରେ ହିଁ ରହିଗଲା। ଆଉ ବାଙ୍ଗାଲୋରରେ ତ ଯେଉଁ ପୋଟଳ ମିଳୁଛି ସବୁ ହାଇବ୍ରିଡ୍ ପୋଟଳ, ନ କହିବା ହିଁ ଭଲ। ଛାଡ଼, ଆଉ କେବେ ଖାଇଦେବା।